ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ, ପ୍ରଥମ ଖଣ୍ଡ, ଆଦି ପର୍ବ, ପଞ୍ଚମ ସର୍ଗ, ରାଜାଙ୍କ ଯୋଗ, ଆତ୍ମାଙ୍କ ମୁକ୍ତି ଓ ମହାନତାର ଯୋଗ ସାଧନା, ପୃଷ୍ଠା ନମ୍ବର 71। ଏହି ପୃଥିବୀରେ କେବଳ କାର୍ଯ୍ୟାରମ୍ଭ ମାତ୍ର ହୋଇଛି। ଆମର ପାଦପୀଠ ଜଡ଼ଭୂମି କେବଳ ପୂର୍ଣ୍ଣ ବସ୍ତୁ ସଦୃଶ ମନେ ହୁଏ, ଯାହା ଆତ୍ମାବିହୀନ ଏକ ମହାନ ଯନ୍ତ୍ର ମାତ୍ର। ଏଠାରେ ସବୁକିଛି ଅନୁପଯୁକ୍ତ ଅର୍ଦ୍ଧବିଚାର ସଦୃଶ ମନେ ହୁଏ କିମ୍ବା ସ୍ୱର୍ଗୀୟ ବସ୍ତୁ ସକଳର ଏକ ତ୍ୱରାନ୍ୱିତ ଅସମ୍ପୂର୍ଣ୍ଣ କ୍ଷୀଣ ଦୃଶ୍ୟ ଉପରେ ଆମେ ଆମ ପାର୍ଥିବ ରୂପର କଳଙ୍କ ଲେପନ କରୁ ଏବଂ ଦିବ୍ୟ ତତ୍ତ୍ୱ ସବୁର ନାନା ଅନୁମାନ ତଥା ବିକୃତ ଅନୁକରଣ କରୁ। ଏଠାରେ ବିଶୃଙ୍ଖଳା ସୃଷ୍ଟିର ଆକାର ମଧ୍ୟରେ ନିଜକୁ ସଜାଇ ରଖିଛି, କ୍ଷଣିକର ଏକ ରୂପାୟନ ଶୂନ୍ୟ ମଧ୍ୟରେ ଭାସି ଚାଲିଛି। ଜ୍ଞାନର ଅନୁକରଣ, ଶକ୍ତିର ଅସମ୍ପୂର୍ଣ୍ଣ ବୃତ୍ତର ଚାପ, ପାର୍ଥିବ ଆକାରରାଜି ମଧ୍ୟରେ ସୌନ୍ଦର୍ଯ୍ୟର ବିଳସନ, ପ୍ରେମର ଐକ୍ୟର ଭଗ୍ନ ଛାୟା ଏଠାରେ ଏକ ଭାସମାନ ସୂର୍ଯ୍ୟଙ୍କ ଖଣ୍ଡିତ ପ୍ରତିବିମ୍ବ ପରି ଭାସି ଚାଲିଛି। ଅସଂସ୍କୃତ ଏବଂ ପରୀକ୍ଷାମୂଳକ ଭାବେ ସଂହତ ଓ ସଂଗୃହୀତ ଜୀବନ ଯେପରି ଏକ ପରିପୂର୍ଣ୍ଣ ଝାଲର ମାଳାରେ ଯୋଡ଼ି ଦିଆଯାଇଛି। ଆମ ଆଶା ଭରସାର କୌଣସି ପୂର୍ଣ୍ଣ ମୀମାଂସା ନାହିଁ। ରହିଛି କେବଳ ଅନ୍ଧ ରୁଦ୍ଧ କବାଟ ସବୁ, ଯାହାର ଚାବିକାଠି ଆମ ହାତରେ ନାହିଁ। ଚିନ୍ତାଧାରା ବୃଥାରେ ଊର୍ଦ୍ଧ୍ୱକୁ ଉଠି ଚାଲେ ଏବଂ ଆମ ସକାଶେ ନେଇ ଆସେ ଧାର ସୂତ୍ରର ଆଲୋକ, ଅର୍ଥାତ୍ ଅବାସ୍ତବ ଆଲୋକ। ଆମେ ଜୀବନର ବିପଣିରୁ ଅଚଳନ୍ତି ଜିନିଷ କିଣି ପ୍ରତାରିତ ହେଉ ଏବଂ ଆମ ହୃଦୟ ଏକ ଅଧିକାର ବିଚ୍ୟୁତ ଦିବ୍ୟାନନ୍ଦକୁ ଜାବୁଡ଼ି ଧରି ରହେ। ଏଠାରେ ମନର ପରିତୃପ୍ତି ସକାଶେ ଆହାର୍ଯ୍ୟ ରହିଛି, ରକ୍ତ ମାଂସର ପୁଲକ ଶିହରଣ ରହିଛି, କିନ୍ତୁ ଆତ୍ମାର ଆସ୍ପୃହା ଅଗ୍ନି ପ୍ରଜ୍ୱଳିତ ହୁଏ ନାହିଁ ବା ଆତ୍ମାର ଇଚ୍ଛା ପୂର୍ଣ୍ଣ ହୁଏ ନାହିଁ। ଆମ ଏଠାରେ ମହାକାଳ ଯେଉଁ ସବୁ ଊର୍ଦ୍ଧ୍ୱତମ ହର୍ଷ ଆମକୁ ପ୍ରଦାନ କରେ, ତାହା ହେଉଛି ଅଲବ୍ଧ ଆନନ୍ଦରାଜିର ଏକ ସ୍ଥୂଳ ଅନୁକରଣ, ସ୍ୱର୍ଗୋଲ୍ଲାସର ଏକ ବିକୃତ ପ୍ରତିମାର ଭଗ୍ନ ପ୍ରସ୍ତର ମୂର୍ତ୍ତି ଏବଂ ଏକ ଆହତ ସୁଖ, ଯାହା ଅନ୍ତତଃ ତିଷ୍ଠି ରହିପାରେ ନାହିଁ ଏବଂ ତାହା ବିଶ୍ୱଶକ୍ତି ତାର ଶରୀର ରୂପୀ କ୍ରୀତଦାସକୁ ଭିକ୍ଷା ଫୋପାଡ଼ି ଦେବା ସଦୃଶ ମନ ବା ଇନ୍ଦ୍ରିୟର କ୍ଷଣିକ ଭୋଗ ମାତ୍ର କିମ୍ବା ଅଜ୍ଞାନର ଅନ୍ତପୁର ମଧ୍ୟରେ କଷ୍ଟକୃତ ଆନନ୍ଦର ଏକ ଗତିହୀନ ପୁତ୍ତଳିକା ସଦୃଶ। କାରଣ ଆମେ ଏଠାରେ ଯାହା କିଛି ଅର୍ଜନ କରୁ, ତାହାର ମୂଲ୍ୟ ଅନତି ବିଳମ୍ବେ ହରାଉ। କାଳର ଅର୍ଥାଗାରର ହିସାବ ଖାତାରେ ତାହା ଏକ ପୁରାତନ ମୂଲ୍ୟହୀନ ଜମା ସଦୃଶ ଏବଂ ଅଚେତନର ଭଣ୍ଡାରରୁ ଆମେ ଅଚଳ ମୁଦ୍ରା ସଂଗ୍ରହ କରିବା ସଦୃଶ ହୋଇଥାଏ। ଏକ ନିଷ୍ଫଳତା ଆମର ପ୍ରତିଟି ପ୍ରୟାସକୁ ଅନୁସରଣ କରିଚାଲେ ଏବଂ ପ୍ରତିଟି ସୃଷ୍ଟି ରଚନାକୁ ଏକ ପ୍ରଳୟ ଅପେକ୍ଷା କରି ରହିଥାଏ ଏବଂ ପ୍ରତ୍ୟେକ ସଫଳତା ତା ଅନ୍ତରରେ ବିଫଳତାର ବୀଜ ଧାରଣ କରି ରହିଥାଏ। ନମସ୍ତେ।